ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆଦିଲକ୍ଷ୍ମୀ ବିୟୁଟି ଟିପ୍ସ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର ପାର୍ଟିବାଲା ଲୁକ୍ ଫେସିଆଲ୍ କିଟ୍ ଆଣିଛି। ତାହା ହେଉଛି ଭିଏଲ୍ସିସି। ଭିଏଲ୍ସିସିର ପାର୍ଟିବାଲା ଲୁକ୍ ଛୋଟ ପ୍ୟାକ୍ ଆପଣ ସହଜରେ କିଣି ଆଣିପାରିବେ। ତାର ଦାମ 260। ଏଥିରେ ଛଅଟି ଷ୍ଟେପ୍ ଅଛି। First step cleanser, step 2 scrub, step 3 gel, step 4 cream, step 5 pack, step 6 moisturizer। ଚାଲ ଫେସିଆଲ୍ କରିବା। ଆପଣମାନେ ଦେଖିବେ କେମିତି ଫେସିଆଲ୍ କରୁଛି, ଫଲୋ କରିବେ। ଆପଣ ବି ସହଜରେ ଘରେ ମିନି କିଟ୍ ଆଣି ନିଜେ ନିଜର ଫେସିଆଲ୍ କରିପାରିବେ, ଯଦି ପାର୍ଲର ଆପଣ ଆସିପାରୁନାହାନ୍ତି। ମୋତେ ତ ବହୁତ ହସ ମାଡ଼ୁଛି, କାହିଁକିନା ମୁଁ ଏମିତି ଅବସ୍ଥାରେ ଫେସିଆଲ୍ କରୁଛି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ମୁଁ ପ୍ରଥମେ ପାଣି ନେଇକି ନିଜ ମୁହଁକୁ ଭଲ ଭାବରେ ଧୋଇ ଏକ କଟନ୍ ଟିସ୍ୟୁ ଆଣିଲି, ତାକୁ ପାଣିରେ ଭିଜେଇଲି। କିଛି ସମୟ ପରେ ତାହା ଖୋଲିଗଲା ଆଉ ତାକୁ ଆଣିକି ମୁଁ ଭଲ ଭାବେ ନିଜ ମୁହଁକୁ ପୋଛିଦେଲି। ତାପରେ ମୁଁ ଫାର୍ଷ୍ଟ ଷ୍ଟେପ୍ଟାକୁ ଆଣିଲି, ତା ହେଉଛି କ୍ଲିଞ୍ଜର। କ୍ଲିଞ୍ଜର ଆଣିକି ମୁଁ ଭଲ ଭାବରେ ନିଜ ମୁହଁକୁ ଟିକେ ଚାରିଆଡ଼େ ସର୍କୁଲାର ପୋଜିସନରେ ବୁଲେଇ ଦେଲି, ନାକ ଚାରିପଟେ ବୁଲେଇ ଦେଲି, ଆଖି ଚାରିପଟେ ଟିକେ ବୁଲେଇ ଦେଲି, ବେକରେ ଟିକେ ଲଗେଇ ସବୁଆଡ଼େ ଟିକେ ହାତ ମାରିକି ମସାଜ କରିଦେଲି। କାରଣ ୟାକୁ ଘଷିଲେ ଆମର ଯେତେ ମଇଳା ଥିବ, ମୁହଁରୁ ପରିଷ୍କାର ହେଇଯିବ, ଓପନ୍ ପୋର୍ସ ବି ମିନିମାଇଜ୍ ହେଇପାରିବ। ତାପରେ ମୁଁ ତାକୁ ସେଇ କପଡ଼ାଟିକୁ ଆଉଥରେ ପୁଣି ଆଣିକି ମୋ ମୁହଁର ଫାର୍ଷ୍ଟ ଷ୍ଟେପ୍ଟିକୁ ପୋଛିଲି। ତାପରେ ଷ୍ଟେପ୍ ଟୁ ସ୍କ୍ରବ୍। ସ୍କ୍ରବ୍ଟି ଆଣିଲି, ନିଜ ନାକ ଚାରିପଟେ ବୁଲି, କାରଣ ମୋର ବହୁତ ବ୍ଲାକ୍ ହେଡ଼୍ସ ହେଇଥିଲା, ସେଥିପାଇଁ ମୁଁ ମୋ ନାକରେ ଟିକେ ଭଲକି ତାକୁ ଘଷିଲି। ଏହାକୁ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମୋର ଘଷିଲି। ସେମାନେ 2 ମିନିଟ୍ ଘଷିବେ, ଯାହାର ନାହିଁ ସେମାନେ ଗୋଟେ ମିନିଟ୍ କରିକି ସ୍କିପ୍ କରିଦେବେ। ତାପରେ ମୁଁ ତାକୁ ଧୋଇଦେଲି। ଷ୍ଟେପ୍ ଥ୍ରୀ ହେଉଛି କ'ଣ? ଜେଲ୍। ଜେଲ୍ ଟିକେ ଅଧିକ ଆଣିଲି, ତାକୁ ଟିକେ ମୁହଁ ଚାରିପଟେ ସବୁଆଡ଼େ ଲଗେଇଦେଲି ଆଉ ଭଲ ଭାବେ ସୁନ୍ଦର କରି ମସାଜ କଲି, ସର୍କୁଲାର ପୋଜିସନ୍, I ପୋଜିସନ୍ରେ ଆଉ ଚିକ୍ ପୋଜିସନ୍ରେ। କାରଣ ଏସବୁ ଆମର ଟ୍ୟାନିଂ ହେଇଯାଇଥାଏ ଆଉ ବୟସ ହେଲା ମାନେ ଆମର ଯେଉଁ ଥାକ ପଡ଼ିଯାଇଥାଏ, ତ ତାକୁ ଭଲ ଭାବେ ଟିକେ ମସାଜ କଲା ପରେ ସେୟା ଆମ ସ୍କିନ୍ଟା ଗ୍ଲୋ ଆସିଥାଏ। ଏହା ଅଏଲ୍ ଫ୍ରି ହେଇଥାଏ। ଆଫ୍ଟର 5 ମିନିଟ୍ ମସାଜ କରିସାରିଲା ପରେ ତାକୁ ଭଲ ଭାବେ ଧୋଇଦେଲି। ତାପରେ ଷ୍ଟେପ୍ ଫୋର୍। ଷ୍ଟେପ୍ ଫୋର୍ ହେଉଛି କ୍ରିମ୍। କ୍ରିମ୍ଟାକୁ ଟିକେ ନେଲି ଆଉ ଭଲ ଭାବରେ ଘଷିଲି ବେକରେ। ମୋର ତଳ ବେକ ପଟେ ଯେଉଁ ଥାକ ହେଇଯାଇଥାଏ, ସେ ଥାକରେ ମୁଁ ତାକୁ ଲଗେଇଲି। ତାକୁ ଲଗେଇଲା ପରେ ଟିକେ ଭଲ ଭାବରେ ମସାଜ କରିଦେଲି, କାରଣ ଏଇ ଯେଉଁ ଥାକଟା ପଡ଼ିବନି ଯେମିତି, ନହେଲେ ମୁଁ ବୁଢ଼ୀ ହେଇଯିବି ନା। ତା ଭଲ ଭାବେ ମସାଜ କରିକି ତାକୁ ଧୋଇଦେଲି, ପରିଷ୍କାର କରିଦେଲି। ପିଗମେଣ୍ଟ ସେ ଯାହା ଡିହାଇଡ୍ରେଟ୍ ସ୍କିନ୍ ଥିଲା ମୋର, ରିଲାକ୍ସ ଲାଗିଲା। ତାପରେ ଷ୍ଟେପ୍ ଫାଇଭ୍ ପ୍ୟାକ୍। ଅଧିକ ନେଇଗଲି ଆଉ ଭଲ ଭାବରେ ହାତରେ ଚାରିପଟ ଯାକ ମୁହଁରେ ଲଗେଇଦେଲି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ମୋର ମୁହଁରେ କେମିତି ଲଗାଉଛି। ତାପରେ ଟିକେ ଶୁଖେଇଲି। ଶୁଖେଇବା 5 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। ବୋରିଂ ଲାଗିଲା। ମୁଁ କେଉଁଠି ବସିଛି? କାରଣ ମୁଁ ବାରିଆଡ଼େ ବସିଛି, କାରଣ ଘର ଭିତରେ ବହୁତ ଗରମ ହେଉଥିଲା, ଥଣ୍ଡା ଲାଗିବ ବୋଲି ମୁଁ ବାରିଆଡ଼େ ବସିକି ନିଜର ଫେସିଆଲ୍ କରୁଛି। ଆପଣ ଦେଖିପାରୁଥିବେ ମୋ ଗୋଲାପ ଗଛ ପାଖରେ। ଆଉ ଦେଖନ୍ତୁ, ତାକୁ ଶୁଖିଗଲା ପରେ ଟିକେ ପାଣି ହାତ ହେଇକି ଆଉ ଥରେ ଟିକେ ଭଲ ଭାବରେ 5 ମିନିଟ୍ ପାଇଁ ମସାଜ କରିଦେଲି। ଆଖି ତଳ, ଓଠ ସବୁ ମସାଜ କରିଦେଲି। ମସାଜ କରିଦେଲେ ଆପଣ ସ୍କିନ୍ ଭଲ ଲାଗିବ ଆଉ ନିଜକୁ ବଢ଼ିଆ ଫିଲ୍ ଲାଗିବ। ତାପରେ ଷ୍ଟେପ୍ ସିକ୍ସ ମଶ୍ଚରାଇଜର୍। ମଶ୍ଚରାଇଜର୍ ଟିକେ ମୁଁ ଅଧିକ ଲଗେଇଲି। ଅଧିକ ଲଗେଇକି ଚାରିଆଡ଼େ ଟିକେ ଲଗେଇଦେଲି। ଲଗେଇକି ତାକୁ ଟିକେ ଛାଡ଼ିଦେଲି 10 ମିନିଟ୍ ପାଇଁ। ସେଇଟା ସେ ଏସ୍ ପି ଏଫ୍, ମାନେ ସନ୍ ପ୍ରୋଟେକ୍ଟେଡ଼ ରହିବ, ଭଲ ରହିବ, ଆମ ସ୍କିନ୍ ପାଇଁ ଭଲ। ତାପରେ ମୁହଁକୁ ପରିଷ୍କାର ଧୋଇକି ନିଜର ମଙ୍ଗଳସୂତ୍ର, ଟିକିଲି ଲଗେଇଦେଲି। ଏବେ ଦେଖନ୍ତୁ ମୋ ସ୍କିନ୍ କେମିତି ଦେଖାଯାଉଛି।